ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଏ, ଶୋଷ ହେଲେ ପାଣି ପିଏ, ଦେହ ଖରାପ ହେଲେ ଔଷଧ ଖାଏ। ହେଲେ ମଣିଷ ନିଶା କାହିଁକି ଖାଏ? କେହି ମଣିଷ କହେ, ମୁଁ ସକାଳୁ ସକାଳୁ ଗୋଟେ ସିଗାରେଟ୍ ଟାଣେ। କେହି ମଣିଷ କହେ, ମୁଁ ସକାଳୁ ସକାଳୁ ଖଣ୍ଡେ ପାନ ଖାଏ। କେହି ମଣିଷ କହେ, ଦିନରେ ପରିଶ୍ରମ ହେଉଛି, ରାତିରେ ମଦ ଟିକେ ନ ପିଇଲେ ରାତିରେ ଶାନ୍ତିରେ ନିଦ ହେଉନି। ମଦ ବୋତଲରେ ଲେଖା ଅଛି, ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ସିଗାରେଟ୍ ଖୋଳରେ ଚିତ୍ର ଦେଇଛି, ସିଗାରେଟ୍ ଟାଣିଲେ ମଣିଷର କଲିଜା ଜଳିଯିବ। ଗୁଟକା ଖଇନିରେ ଚିତ୍ର ଅଛି, ଗୁଟକା ଖାଇଲେ ମୁହଁରେ କ୍ୟାନ୍ସର ହେବ। ମଣିଷ ସବୁ ଦେଖୁଛି, ସବୁ ପଢ଼ୁଛି, ସବୁ ଜାଣୁଛି, ହେଲେ ନିଶା ଖାଇ ନିଜ ମରଣକୁ ସେ ବରଣ କରୁଛି। ମଣିଷ ନିଶାସକ୍ତ ଅବସ୍ଥାରେ ରହିଲେ ବିଭିନ୍ନ ପ୍ରକାର ଚିନ୍ତାଧାରା ମନ ଭିତରକୁ ଆସେ, ଅଜବ ଅଜବ କଥା ଚିନ୍ତା କରେ। ଜଣେ ମଣିଷ ରାତିରେ ମଦ ପିଇ ଆସି ଶୋଇଲା। ସକାଳ 9ଟାରେ ଉଠିଲା। ଉଠି ତା ସ୍ତ୍ରୀକି କହିଲା, ଯଦି ମୋତେ ଭାରତର ପ୍ରଧାନମନ୍ତ୍ରୀ କରିଦିଅନ୍ତେ, ସାରା ଦେଶକୁ ମୁଁ ବଦଳେଇ ଦିଅନ୍ତେ। ସ୍ତ୍ରୀ କହିଲା, କାଲି ରାତି 9ଟାରୁ ଶୋଇଛ, ଆଜି ଦିନ 9ଟା ଆସି ହେଲାଣି, ସାର୍ଟଟା ଓଲଟା ପିନ୍ଧିଛ, ବଦଳେଇ ପାରୁନା, ଦେଶ ବଦଳିବା କଥା କାହିଁ ଚିନ୍ତା କରୁଛ? ମଣିଷ ନିଶାସକ୍ତ ଅବସ୍ଥାରେ ରହିଲେ ମଣିଷ ମୁଣ୍ଡକୁ ଅଜବ ଅଜବ କଥା ଆସେ, ଅଜବ ଅଜବ ଚିନ୍ତାଧାରା କରେ। ନିଶା ଏମିତି ଏକ ମହାମାରୀ, ଅନ୍ୟ କାହାର କ୍ଷତି କରିବା ପୂର୍ବରୁ ଆଗେ ନିଜର କ୍ଷତି କରେ। ନିଶା କତରୁ ଦୂରେଇ ରୁହନ୍ତୁ, ନିଶାମୁକ୍ତ ଜୀବନଟିଏ ଜିଅନ୍ତୁ। ନିଶା ଏମିତି ଏକ ମହାମାରୀ, ଅନେକ ପରିବାର ସୁଖ ଶାନ୍ତିକି ଲିଭେଇ ସାରିଲାଣି। ନିଶା ଖାଇବା ଦ୍ୱାରା ମଣିଷ ନିମ୍ନଗାମୀ ହୋଇଯାଏ। ନିଶା ପରିବାରରେ ଅଶାନ୍ତି ସୃଷ୍ଟି କରେ। ନିଶା କତରୁ ଦୂରେଇ ରୁହନ୍ତୁ। ଆମେ ନିଆଁକୁ ଦେଖିଲେ ଡରୁଛେ। ଆମେ ଜାଣିଛେ, ନିଆଁରେ ହାତ ରଖିଲେ ହାତ ପୋଡ଼ିଯିବ, ସେଥିପାଇଁ ନିଆଁଠୁ ଆମେ ଦୂରେଇ ରହୁଛେ। ସେଇଭଳି ଆମେ ଯେଉଁ ନଈର ଗଭୀରତା ବିଷୟରେ ଜାଣିନେ, ସେ ନଈ ଭିତରକୁ ପ୍ରବେଶ କରିବାକୁ ଡରୁଛେ, କାରଣ ଆମ ଭିତରେ ବୁଡ଼ିଯିବାର ଭୟ ଅଛି। ସେଇଭଳି ନିଶା ବାବଦରେ ଆମକୁ କିଛି ନ ଜାଣି ନ ଶୁଣି, ଯେଉଁ ନିଶା ବାବଦରେ ଆମକୁ ଭଲ ଭାବରେ କିଛି ଜଣା ନଥାଏ, ଅନ୍ୟର କହିବା ଅନୁସାରେ ଆମେ ଯେଉଁ ନିଶାକୁ ସେବନ କରୁ, ଜାଣି ଜାଣି ନିଜ ଜୀବନର ବିନାଶ ଅଭିମୁଖେ ଯାତ୍ରା କରିଥାଉ। ଜଣେ ଲୋକ ପ୍ରତିଦିନ ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରେ। ମଦ ପିଇଥିବାରୁ ଘରେ ବଡ଼ ପାଟିରେ ଚିତ୍କାର କରେ, ସମସ୍ତଙ୍କୁ ଗାଳିଗୁଲଜ କରେ। ସମସ୍ତେ ତାକୁ ଦେଖି ଭୟଭୀତ ହୋଇଯାଆନ୍ତି। କେତେବେଳେ ନିଜ ସ୍ତ୍ରୀକି ମାରେ ତ କେତେବେଳେ ନିଜ ପିଲାମାନଙ୍କୁ ମାରେ। ଏମିତି ଦୈନନ୍ଦିନ ସେ କରେ। ଥରେ ସକାଳୁ ତା ସ୍ତ୍ରୀ ତାକୁ ପଚାରିଲା, ତୁମେ କାହିଁକି ପ୍ରତିଦିନ ରାତିରେ ନିଶାସକ୍ତ ଅବସ୍ଥାରେ ଘରକୁ ଫେରୁଛ? ମଦ ପିଇବା ଦ୍ୱାରା ସାହି ପଡ଼ିଶାରେ, ଘରେ ସମସ୍ତଙ୍କୁ ଖରାପ କରି ଗାଳି ଗୁଲଜ କରୁଛ, ସମସ୍ତେ ଅଶାନ୍ତି ହେଉଛନ୍ତି। ତମେ ଦୟାକରି ନିଶା ଛାଡ଼ି ଦିଅ। ସ୍ୱାମୀ ଜଣକ କହିଲା, ଦେଖେ, ମୁଁ ପ୍ରତିଦିନ କାମ କରୁଛି। ମୁଁ ଯାହା କିଛି ଅର୍ଥ ଉପାର୍ଜନ କରୁଛି, ଖାଇ ପିଇ ବଞ୍ଚିବା ପାଇଁ ସଫିସିଏଣ୍ଟ ହେଇଯାଉଛି। ଆଉ କିଛି ସଞ୍ଚିବା ପାଇଁ ଅର୍ଥ ବଞ୍ଚୁନି। ପ୍ରତିଦିନ ମୁଁ ଚିନ୍ତା କରୁଛି, ଯେଉଁ ଚାଳ ଘରେ ରହୁଛି ତାକୁ କେମିତି ଭଲ କୋଠା ଘରଟିଏ କରିବି। ପୁଅ ବେକାର ହେଇ ବୁଲୁଛି, ତାକୁ କେମିତି ପାଠ ପଢ଼େଇ ଭଲ ଚାକିରି ଖଣ୍ଡେ କରେଇବି। ଝିଅ ଅବାଡ଼ୁଆ ଅଛି, ତାକୁ କେମିତି ଭଲ ଜାଗାରେ ବିବାହ କରିବି। ଏ କଥା ସବୁବେଳେ ବାଟରେ ମୁଁ ଚିନ୍ତା କରି କରି ଆସି ଆସେ। ଆଉ ମୁଣ୍ଡ ଯେତେ ଅଧିକା ଟେନସନ୍ ହେଇଯାଏ, ମୁଁ ମଦ ଟିକେ ପିଇଦିଏ। ଆଉ ମଦ ଟିକେ ପିଇ ସାରିଲା ପରେ ନିଜର ଭାଷା ଜ୍ଞାନ, ନିଜର ହିତାହିତ ଜ୍ଞାନ ସବୁ ହରେଇ ଦିଏ। କିନ୍ତୁ ରାତି ପାହିଲା ବେଳକୁ ଦେହରୁ ନିଶା ଖସିଗଲା ପରେ ସକାଳୁ ଦେଖତେ ପୁଅ ଯେମିତି ବେକାର ହେଇ ବୁଲିବା କଥା ବୁଲୁଛି, ଯେଉଁ ଚାଳ ଘରକୁ ସେଇ ଚାଳ ଘର ଅଛି, ଝିଅ ଯେମିତି ଅବାଡ଼ୁଆକୁ ସେଇ ଅବାଡ଼ୁଆ ଅଛି। କିନ୍ତୁ ମୁଁ ମାନସିକ ଚିନ୍ତାରେ ରହି କିନ୍ତୁ ନିଶା ଖାଇ ଦେଉଛି। ଆଉ ନିଶା ଖାଇବା ଦ୍ୱାରା ମୁଁ ମୋ ହିତାହିତ ଜ୍ଞାନ ହଜେଇ ଦେଉଛି। ସିଗାରେଟ୍ ଟାଣୁଥିବା ମଣିଷକୁ ସିଗାରେଟ୍ କହେ, ରେ ମଣିଷ, ତୁ ମୋତେ ଟାଣି ଛୋଟ କରୁନୁ, ତୁ ତୋ ଆୟୁଷକୁ ଛୋଟ କରୁଛୁ। ଖଇନି ଗୁଟକା ହାତରେ ଦଳି ଖାଉଥିବା ଲୋକକୁ ଖଇନି ଗୁଟକା କହେ, ରେ ମଣିଷ, ତୁ ମୋତେ ଦଳି ଖାଉନୁ, ତୁ ତୋ ଭାଗ୍ୟ ରେଖାକୁ ଦଳି ଦେଉଛୁ। ଛୋଟିଆ ମଦ ବୋତଲ ମଣିଷର ସର୍ବନାଶ କରେ। ଦୁନିଆରେ ଯେତିକି ମଣିଷ ରୋଗକ୍ରାନ୍ତିରେ ମରିନାହାନ୍ତି, ତାଠୁ ଅଧିକ ଲୋକ ଛୋଟ ମଦ ବୋତଲ ନିଶାରେ ମରିଛନ୍ତି। ଯେଉଁ ନିଶା ସେବନ କରି ଦୁର୍ଦ୍ଦଶା ଶିକାର ହେବାକୁ ଆମକୁ ପଡ଼େ, ପରିଶେଷରେ ଭାବିବାକୁ ପଡ଼େ, ଅନୁତାପ କରିବାକୁ ପଡ଼େ, କ୍ଷତି ସହିବାକୁ ପଡ଼େ, ସେଭଳି ନିଶା ପାଖରୁ ଦୂରେଇ ରହିଲେ ଭଲ। ନିଶାମୁକ୍ତ ଜୀବନଟିଏ ଜିଅନ୍ତୁ, ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ନିଶା ଉପରେ ପର୍ଯ୍ୟବେସିତ କାହାଣୀଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ସତ୍ୟ ମହିମା ଧର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ନେଉଛି। ପୁଣି ଆଉ ଏକ ଅଧ୍ୟାୟରେ ନୂଆ କାହାଣୀ ନେଇ। ଗୁରୁ ବ୍ରହ୍ମ ମହିମା।